ନମସ୍କାର, ମୁଁ ପ୍ରତ୍ୟୁଷ ପଣ୍ଡା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଉନ୍ନତ କୃଷିର ପ୍ରଥମ ଅଧ୍ୟାୟକୁ। ଏହି ଅଧ୍ୟାୟରେ ଆମେ ଜାଣିବା ମୁଁ ଉନ୍ନତ କୃଷି କାହିଁକି ଗଠନ କଲି, ଉନ୍ନତ କୃଷି ଗଠନ କରିବାର କାରଣ କ'ଣ ମୋର, ଏହାଦ୍ୱାରା ଆପଣ କ'ଣ କ'ଣ ସୂଚନା ପାଇପାରିବେ ଏବଂ ଉନ୍ନତ କୃଷିର ଭବିଷ୍ୟତ କାର୍ଯ୍ୟକ୍ରମ କ'ଣ, ତାହା ଆପଣ ଏହି ଚ୍ୟାନେଲ ମାଧ୍ୟମରେ ବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିପାରିବେ। ଓଡ଼ିଶା ହେଉଛି ଏକ କୃଷି ପ୍ରଧାନ ରାଜ୍ୟ, ଯେଉଁଥିରେ 50%ରୁ ଅଧିକ ଲୋକ କୃଷି ଉପରେ ନିର୍ଭର କରନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଏହା ଯେ ଆଜିକାଲି ଲୋକ କୃଷିକୁ ଏକ କ୍ଷତିକର ବ୍ୟାପାର ବୋଲି ମନେ କରୁଛନ୍ତି। ସେମାନେ ଭାବୁଛନ୍ତି ଏହା ଏକ କଷ୍ଟକର ଏବଂ ଏହାଦ୍ୱାରା କୌଣସି ଲାଭ ପାଇପାରିବା ନାହିଁ। ତେଣୁ ମୁଁ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ କୃଷିକୁ କିପରି ଭାବରେ ବ୍ୟବସାୟିକ ଭିତ୍ତିରେ ଚାଷ କଲେ ଆପଣ ଅଧିକ ଲାଭ ପାଇପାରିବେ, ତାହା ବିଷୟରେ ପରାମର୍ଶ ଦେବି। ଏହା ସହିତ ଆପଣ ବିଭିନ୍ନ ବିଶେଷଜ୍ଞଙ୍କ ଦ୍ୱାରା, କୃଷି ବିଶେଷଜ୍ଞଙ୍କ ଦ୍ୱାରା ପରାମର୍ଶ ପାଇପାରିବେ। ତାହା ସହିତ କୃଷି ବିଶେଷଜ୍ଞମାନେ ଲେଖୁଥିବା ବିଭିନ୍ନ ପୁସ୍ତକର ରିଭ୍ୟୁ ଏବଂ ତାହା ସହିତ ସଂଶ୍ଳିଷ୍ଟ ବିଭିନ୍ନ ବିଷୟ ସହିତ ଆମେ ଏଠାରେ ଆଲୋଚନା କରିବା। ଏହା ସହିତ ଯେଉଁ ବିଶେଷଜ୍ଞମାନେ ସେଇ ବହି ଲେଖିଛନ୍ତି, ତାଙ୍କ ସହିତ ସିଧାସଳଖ ପରାମର୍ଶ କରିବା ଏବଂ ଏହାଦ୍ୱାରା ଚାଷୀମାନେ କେତେ ଲାଭ ପାଉଛନ୍ତି, ତାହା ମଧ୍ୟ ତାଙ୍କଠୁ ପଚାରି ବୁଝିବା। ତାହା ସହିତ ବିଭିନ୍ନ ପେଷ୍ଟିସାଇଡ୍, ଫର୍ଟିଲାଇଜର ଏବଂ ସିଡ୍ କମ୍ପାନୀମାନଙ୍କ ଦ୍ୱାରା ଉଦ୍ଧୃତ ପ୍ରଡକ୍ଟ ଗୁଡ଼ିକୁ ଆପଣ ଏଠାରେ ରିଭ୍ୟୁ ଏବଂ ଅନବକ୍ସିଂ ଜାଣିପାରିବେ। ତାହା ସହିତ ମେସିନାରୀ, ଫାର୍ମ ମେସିନାରୀ, ଯାହା ଏକ ମୁଖ୍ୟ ପଦାର୍ଥ, ଆଜିକାଲି ଶ୍ରମିକ ମିଳୁନାହାନ୍ତି, ତେଣୁ ଏଇଗୁଡ଼ିକୁ ଆପଣମାନେ କେମିତି ଜାଣିପାରିବେ, ତାହାକୁ ଆମେ ଏଇଠା ଏହି ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଭେଟିଦେବୁ। ଏହା ସହିତ ଆପଣମାନେ ବିଭିନ୍ନ ଯେଉଁମାନେ, ଯେଉଁ ଚାଷୀମାନେ ନିଜ ଫିଲ୍ଡରେ ବହୁତ ଉନ୍ନତି କରିଯାଇଛନ୍ତି, ସଫଳ ଚାଷୀ ଯାହାକୁ ଆମେ କହୁ, ତାଙ୍କ ସହିତ କଥାବାର୍ତ୍ତା କରିପାରିବା, ଯାହାଦ୍ୱାରା ଆମେ ଜାଣିପାରିବା ସେମାନେ କେମିତି ଚାଷ କରି ଲାଭ ଉପାର୍ଜନ କରିଛନ୍ତି। ଏହି ଚ୍ୟାନେଲଟି ଆପଣଙ୍କୁ ସପ୍ତାହକୁ 2ଟି ଭିଡ଼ିଓ ଭେଟିଦେବ, ଯାହାକି ସୋମବାର ଏବଂ ଶନିବାର। ସୋମବାର ଶନିବାର ସହିତ ଆମେ ଟ୍ରାଏ କରିବୁ ରବିବାର ଆପଣଙ୍କୁ କିଛି ଭିଡ଼ିଓ ଦେବା ପାଇଁ। ତାହା ସହିତ ଆପଣ ଏହି ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। କୃଷି ଉପରେ ପରାମର୍ଶ ଜାଣିବା ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ଟିକୁ ଅନ୍ ରଖନ୍ତୁ ସବୁବେଳେ। ତାହା ସହିତ ଆମେ ଯିବା, ଏହି ଚ୍ୟାନେଲଟିକୁ ମୁଁ କାହାକୁ ଉତ୍ସର୍ଗ କରୁଛି? ଏହି ଚ୍ୟାନେଲଟିକୁ ମୁଁ ଓଡ଼ିଶାର ଅଗଣିତ କୃଷି ଭାଇ ଭଉଣୀମାନେ, ଯେଉଁମାନେ ନିଜ ମୁଣ୍ଡ ଝାଳ ତୁଣ୍ଡରେ ମାରି ଅହରହ ଚାଷ ପ୍ରତି ଗବେଷଣାରତ, ତାହାଙ୍କୁ ଉତ୍ସର୍ଗ କରୁଛି। ତେଣୁ ଶେଷରେ ମୁଁ କହିବାକୁ ଯାଉଛି, ମୋ ଜେଜେବାପା କହୁଥିଲେ କି ଆପଣମାନେ ଗୋଟେ ଦିନ ନିଶ୍ଚିନ୍ତ ଭାବରେ ପୋଲିସକୁ, ଗୋଟେ ଦିନ ନିଶ୍ଚିନ୍ତ ଭାବେ ଡାକ୍ତରକୁ, ଗୋଟେ ଦିନ ନିଶ୍ଚିନ୍ତ ଭାବରେ ଓକିଲଙ୍କୁ ମନେ ପକାନ୍ତି, କିନ୍ତୁ ଆପଣ ପ୍ରତିଦିନ 3ଥର ଗୋଟେ ଚାଷୀକୁ ମନେ ପକାନ୍ତି। ତେଣୁ ଏହି ଚ୍ୟାନେଲଟି, ୟୁଟ୍ୟୁବ୍ ଚ୍ୟାନେଲଟି ସମସ୍ତ ଭାବରେ ଚାଷୀଙ୍କୁ ଉତ୍ସର୍ଗୀକୃତ। ଜୟ ଯବାନ, ଜୟ କିଷାନ। ଏତିକି କହି ମୁଁ ଏହି ଚ୍ୟାନେଲର ପ୍ରଥମ ଅଧ୍ୟାୟଟି ଶେଷ କରୁଛି। ନମସ୍କାର। ସବସ୍କ୍ରାଇବ୍ କରନ୍ତୁ ଉନ୍ନତ କୃଷିର ଚ୍ୟାନେଲଟିକୁ।